ହ୍ୟାଲୋ ସାଙ୍ଗମାନେ, ଜୁହାର, ଜେମା ସମଲେଇ, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା' ସମଲେଇଙ୍କର କୃପାରୁ ଆପଣମାନେ ବି ଭଲରେ ଥିବେ। ମୁଇଁ ତ ଭଲ୍ ଅଛେ। ଆଉ ଦେଖୁନ୍, ଇଟା ଆମେ ସକାଲୁ ସକାଲୁ ଇଟା ପଲେଇ ଆସିଲୁନ, 5:30 ପାଖ୍କେ ହେଇଥିବା ହେନ୍ତା। ଇଟା ଯାଉଛୁଁ ଆମେ ଅମ୍ବାମନା ଶିବରାତ୍ରି ଦିନ ଇଟା ପେନ୍ ଢଲେଇ ଯାଉଛୁଁ। ହେଟା ମୋର୍ ସାଙ୍ଗ ଘରେ ଆଉ ବାବୁକେ ନେ ଆନିନ ଆମେ। ବାବୁକେ ଟିକେ ଥଣ୍ଡା ଜ୍ୱର ମେତାଲ ହଉଥିଲା ଆଉ ନେ ଆସେ ବଏଲା। ତାର୍ ବର୍ଥଡ଼େ ଥିଲା ବେଲେ ରାତି ପୁରା କେତେନି ହଇରାଣ ହେଇଥିଲା ବେଲେ ହେଥିଲାଗି ଆଉ ସକାଲେ ନେ ଯେନ ବଏଲା ବେଲେ ନେ ଆନି। ଆଉ ଇଟା ଆମେ ଦୁଇ ଜଣ ପଲେଇ ଆସିଛୁଁ। ଦେଖୁନ୍, ଇଟା ପହଞ୍ଚି ଆସିଲୁନ ମା ବନାକେ। ଦେଖୁନ୍ ଗେଟ୍, ହେଟା ବେଶୀ ଭିଡ଼ ନାଇଁ ହେଇଥାଇନ, ଲେଟ୍ରେ ଗଲେ ଭିଡ଼ ହେବେ ବୋଲି ଆମେ ହେଟା ଅନ୍ଧାରୁ ସଜ ବଜେଇ କରି ବାହାରିଥିଲୁ 4 ବଜେନୁ। ହେଲେ ଡର ଲାଗ୍ଲା ଟିକେ, ଜଙ୍ଗଲ ରାସ୍ତା ଏ ବୋଲି ଅନେ ଆସିଁ। ହେଟା 5:30 ହେଇଯାଇଥିବ ହେନ୍ତା ଆସିଲୁ ତେହେରୁ। ଆଉ ଦେଖୁନ୍, ଇଟା ଆମେ ପହଞ୍ଚି ଆସିଲୁ ନ ଗେଟ୍ ନିକେ। ଆମେ ବର୍ଥଡ଼େ ଥିଲା ପୁରା ଦିନ ସାରା ରେ ସାରା ତ ହଇରାଣ ହେଇଛୁ ବୋଲେ କିଛି ବି ସଜନା କରିଥାଇନ ବୋଲେ ହେଟା ଆଜ୍ଞା ଫେର୍ ଘିନି ଗଲି ବେଲପତର। ଆଉ ଦେଖୁନ୍, ଇଟା ହଂସ ଯୁଡ଼ି କେନ୍ତା ପାଖକେ ମୋର ପଲି ଆସୁଥିଲି ହେଟା। ଆଉ ଇହାଦେ ଜିମା ଭିତର କିଏ ଘିନି ଯାଇଛନ୍ ଆଜ୍ଞା। ଆମେ ଇଟା ଯୌଥୁସୁଁ ବଏଲୁ, କେତେ ଲାଇନ୍ ଲାଗିଛନ୍ ପୁରା। ଆଉ ଦେଖୁନ୍, ଇଆଡ଼େ ଓମ୍ ଶାନ୍ତି ଷ୍ଟାଫ୍ ଇଟା ବୁଝଉଛନ୍, ଇଟା ଶିବ ଶଙ୍କରର କାଁ କାଣା ବୁଝଉଛନ୍ ବେଲେ ଆସ୍ଲା ବେଲେ ଶୁନ୍ମା ହେଆଡ଼ୁ ପେନ୍ ଢଲେଇକରି ବଏଲୁ। ଆଉ ହେଆଡ଼େ ଯିବାର୍ ଲାଗି ଫେର୍ ଲାଇନ୍ ଲାଗ୍ଲେ ଲେଟ୍ ହେଇଯିବା ବୋଲି ହେଟା ଆମେ ନେ ଶୁଣିଲୁ ନ ଇଆଡ଼କେ ଇଟା ହାଦେ ପଲେଇ ଆସିଲୁ ନ। ଦେଖୁନ୍ ଦେଖୁନ୍, ଭିତର ଗେଟ୍ନୁ ବାହାର ତ ପୁରା ହେଟା ଲାଇନ୍ ଲାଗିଛନ୍, ତେଲ ଫେର୍ ବି ଇହାଦେ ଆମେ ହେଟା ଲାଇନ୍ରେ ଲାଗ୍ମୁ। ଆଉ ଦେଖୁନ୍ ଇଆଡ଼େ କେନ୍ତା କେତେ ଲାଇନ୍ ଲାଗିଛନ୍ ଯେ ଇଟା। ତାର୍ପରେ ଇଟା ଜଣେ ଜଣେ କରି ଯାଉଛନ୍, ଜଲ୍ଦି ଜଲ୍ଦି କରୁଛନ୍, ଫେର୍ ବି କେତେ ଭିଡ଼ ଦେଖୁନ୍। ତ ଇହାଦେ ଭିତର୍କେ ଜିମା, ଚାଲୁନ୍। ଦେଖୁନ୍ କେତେ ଲାଇନ୍ ଲାଗିଛନ୍ ଯେ, ଦେଖୁନ୍ ସବୁଆଡ଼େ ପୁରା। ଇଟା ବାହାରେ ଇନ ଆଗରୁ ଇଟା ଦିବିନ ଜାଲି ନଉଥିଲେ, ଭିତରେ ହେନ ଜାଲି ନା ଦଉଥାଇ। ଇନୁ ଜାଲି ସାରିଲା ପରେ ଭିତରକେ ଯାଇକରି ପେନ୍ ଢଲଉଥିଲେ ଖାଲି। ଆଉ ଏଇଟା ଦେଖୁନ୍, ଯୁଡ଼େ ଭାଇ ସମ୍ବଲପୁରନୁ ନେଇଥିଲେ ଅଷ୍ଟଶମ୍ଭୁ, ତାପରେ ବୁଲୁଛନ୍। ହେଟା ବହୁତ ବଢ଼ିଆ କଥାବାର୍ତ୍ତା ବି ହଉଥିଲେ, କେତେ ସୁନ୍ଦର ଆମର୍ ସାଙ୍ଗେ ପୁରା ମିଶି ଯାଉଥିଲେ ନିଜର ଭଳିଆ। ତାମାନେ ବି ଆମର୍ ସାଙ୍ଗେ ସାଙ୍ଗେ ନ ଯାଇଛନ୍। ଆଉ ଦେଖୁନ୍, ଇଟା ଆମେ ଇହାଦେ ଜାଲ୍ମୁ ଦୁଇ ଜଣ। ହେଟା ମୋର୍ ସାଙ୍ଗ ଘରେ ଯାଇଥିଲେ 3 ମି ପିଲା, ଆମେ 2 ଜଣ ଯାଇଥିଲୁ। ହେଟା ଇନ ଦୀପ ଜାଲିନି ମୁଁ ଇହାଦେ। ଆଉ ତାର୍ପରେ ଭିତରକେ ଜିମା ଫିର୍। ଆଉ ଦେଖୁନ୍ ସବୁଆଡ଼େ କେନ୍ତା ମସ୍ତ ଲାଗୁଛେ ଯେ। ଦେଖୁନ୍ ଇଟା ଟିକେ ଟିକେ କରି ପାସ୍କେ ଆମେ ଆସି ବସିଲୁନ, ଲାଇନ୍ରେ ଲାଗିଛନ୍ ଆଜ୍ଞା ଆଉ ସେ ମୋର୍ ସାଙ୍ଗର ହଜବେଣ୍ଡ। ଦେଖୁନ୍ ଇଟା ଆମେ ଇଆଡ଼େ 3 ଜଣ ହେଟା ଦୀପ ଜାଲି ନଉଛୁଁ। ତ ଦେଖୁନ୍ ଫିର୍ ଆଗ୍କେ ଆମେ କେନ୍ତା କେନ୍ତା କରି ପୂଜା କରୁଛୁଁ ଯେ। ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ନମଃ ଶିବାୟ, ଓଂ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ରାମେଶ୍ୱରାୟ ଶିବ ରାମେଶ୍ୱରାୟ, ହର ହର ବୋଲେ ନମଃ ଶିବାୟ, ରାମେଶ୍ୱରାୟ ଶିବ ଶିବାୟ, ନମଃ ଶିବାୟ, ହରେ ହରେ।
जटाधराय शिव जटाधराय हर हर भोले नमः शिवाय जटाधराय शिव जटाधराय हर हर भोले नमः शिवाय देखली आमे केन्ता करी पूजा करलूँ जे जिन माने अष्टशंभु बुलुछन इटा भी गोटे उभा मंदिर उमा बनार केदारनाथ मंदिर आसबे थरे बुली करी जीवे भल लागसी आउ जदि मोर वीडियो भल लागतिबा बले लाइक टे कमेंट टे करबे आउ जिन माने नुआ अछन सब्सक्राइब टे करनेबे तार पाखे थीबा जिन बेल आइकन के प्रेस करबे जिनटा भी मोर नुआ नुआ वीडियो माने आपण माने कर आपण मानकर पाके नोटिफिकेशन पहला पहुँची जीवा देखी पार्बे तो देखुन फिर याड़े गोटे मंदिर अच्छे इटा आम याड़के फिर घे इटा बुली आसी अलुँ
ଏଇଟା ଗୋଟେ ଫିର୍ ମୋର ସାଙ୍ଗ ଗୋଟେ ସେମାନେ ଗୋଟେ ଯେନ୍ ମୋର ସାଙ୍ଗ ସାଙ୍ଗ ହେଇଥିଲୁ ସେମାନେ ପଲେଇ ଗଲେନ ବୋଲେ ଏଇଟା ଗୋଟେ ଫିର୍ ଭେଟି ପକାଲୁ ବୋଲେ ତାର ସାଙ୍ଗେ ଟିକେ ଇଆଡ଼ୁ ବୁଲି ଆସୁ ବୋଲିକରି କହିଲୁ ଏଇଟା ବୁଲି ଯାଇଛୁ ଦେଖୁନ୍ ଇଆଡ଼େ କାଁକା ମନ୍ଦିର ଦେବୀ ମନ୍ଦିର ମାନେ ଏଇଟା ଅଛି ସିଆଡ଼େ ରାଧା କ୍ରିଷ୍ଣା ମନ୍ଦିର ଅଛି ହେଟା ଯାଉଛୁ ଚାଲ ଯିମା ବୁଲି ଆସମା ବୋଲା ଦେଖୁନ୍ କେତେ ସୁନ୍ଦର ମୂର୍ତ୍ତି ମାନେ ଇଆଡ଼େ ଅଛି ହେଟା ଆଉ ଦେଖୁନ୍ ହେଟା ଭିତରକେ ଆସିଲୁନ ଆମେ ଏଇଟା ରାଧା କ୍ରିଷ୍ଣା ମନ୍ଦିର ଇଆଡ଼େ ବି ଏଇଟା ବୁଲି ବୁଲା କରି ଯିମା ବୋଲି କରି କହିଲୁ ଏଇଟା ଆସିଛୁ ଆଉ ଚାଲୁନ୍ ଫେର୍ ଏଇଟା ବୁଲି ନେମା ଦେଖମା କେନ୍ତା ଅଛି ଯିବା ଆହୁରି ଦେଖୁନ୍।